अल्लाह कहिला भला जिसो कहिला भला भगवान ने कहिला भला लेकिन ये सारिया कहिला भला बुरा अपना ठीक कर सकते ना साथी साई पड़िसा बंधु बांधव किए केते टाइम बना के कहते शिवा आउ गोटे भा वो कहते कहीं बाहरी देख मते जति लागिला सरगर सुख मो हातरे चढ़ी पड़ी बेसिला अभाव नाही सेते बेले कोन अभाव एते अभाव भितरे काई मो कोना को किछि उडा करी डॉक्टर को जल्दी से क्या ऑपरेशन करो ये लड़ी जाने को तुम तो वाला संभाल पड़ी है ना तो करे जाना संभाल जाना अब को जी टैक्सी भागो नहीं
সেদিনের সে অপবাস সবার টকা কথা বলি পারিলে তো ও বিধবা হয়ে পারিব কথারু সিন্দুর পছিব অতরু সখা ভাঙিব একরু মঙ্গল সূত্র হলেইব অধিকার করে কহিব ও স্বামী ও ভাই বলি ମୁଁ କହୁଛି ତ ସ୍ୱାମୀ ପାଖକୁ ପଳା ଆଲୋ ସ୍ତ୍ରୀ ପଡ଼ିଆରେ ଅଧୁର ଥିଲେ ତା ସ୍ୱାମୀକୁ ଜମ ବି ନେଇପାରିବେ ମୁଁ କହୁଛି ତ ସ୍ୱାମୀର କିଛି ହବନି ପଳା ସେ ତ ତୁ ସ୍ୱାମୀ ପାଖକୁ ଏ ବାହା ହବାକୁ ଯାଇଛି ମୁଁ ଆସିଲା ପରେ ଶ୍ରମିକରୁ ଇଟା ଭାଟି ମାଲିକ ହେଲା 50 ଟଙ୍କାରେ ଗୁଣ୍ଡା ପାଟେ ଦଉଥିଲ ଏବେ ଭିଲି ଆଣ କରୁ ତ ସ୍ୱାମୀ ଚାલો ଏ ମୁଲି ସଜାର କଥା କହୁନା যে নিজ পুଅର ନୁହେଁ ସିଏ ବାପ ନୁହେଁ ଇଏ ନିଜ ପୁଅ ବଞ୍ଚି ଥାଉ ଥାଉ ନିଜ ବୋଉକୁ ବିଧବା ହେବାକୁ କହେ ସେଇଟା ମଣିଷ ନୁହେଁ ଗୋଟାଏ ଜଙ୍ଗଲି ଭାଲୁ ଖାଇବାକୁ ପାଉନଥିଲୁ ଆଗରେ ତ ପୋଲିସ କରୁଥିଲୁ ମୁଁ ତତେ ବାହାରେ କେହି କାହାରେ ଚାକିରି ଦେଲି ସେଟା ମୋ ଉପରେ আমি যাহাতর সংখ্যা ওলাই দেবে করু মঙ্গল সূত্র આપણે પૂછો તાને કહેંગે સપનો મેને બચે મારે બેટે ના બચે મારે બેટે પથર કાહારી কথা বুঝি পারে দিল সিন্ধু পরন্তু ଗୋଟେ କାମ କର ତୁ ତ ବାପା ପାଖକୁ ଚାଲି ଯା ନନ୍ଦନ ବଡ଼ ବଡ଼ ସାଙ୍ଗସାଥି ମାନେ ଥିବେ ସେଇ ବାରଟା ଟଙ୍କାରେ ତ ସ୍ୱାମୀକୁ ତ ବହୁ ସମସ୍ତେ ମୋ ଫେରେଇ ଦେଲେ ରାଜା ବି ମୋ ଫେରେଇ ଦେଲେ ଓ କିନ୍ତୁ ମୋ ଫେରେଇ ଦେଲି ଯଦି ତୁ ମୋ କଥାରେ ବିଧବା ହେଇଯିବି ଏଇଆ ଚାହୁଁଛନ୍ତି ନା ଆପଣ ମୋ କଥାରୁ ସିନ୍ଦୁର ପୋଛେଇ ଦେବି ହାତରୁ ଶଙ୍ଖା ଭାଙ୍ଗି ଦେବି ବେକରୁ ମଙ୍ଗଳସୂତ୍ର ଉଠେଇ ଦେଇ ଆପଣଙ୍କ ପୁଅ ଜୀବନରୁ ଦୂରେଇ ଯିବି ଏଇଆ ଚାହୁଁଛନ୍ତି ନା ଆପଣ ମୁଁ ସତ କହୁଛି ନା ମୁଁ ଯଦି ଆପଣଙ୍କ ପୁଅ ଜୀବନରୁ ଦୂରେଇ ଯାଏ ନା ସିଏ ବଞ୍ଚିବେ ନା ମୁଁ ବଞ୍ଚିବି ମୁଁ ଯଦି ମୋ ସ୍ୱାମୀକୁ ମନ ପ୍ରାଣ ଦେଇ ଭଲ ପାଉଥିବେ ତାହେଲେ ଭଗବାନ କେବେ ବି ନିଶ୍ଚିତ ହେବେନି କେବେ ବି ନୁହଁ ମୁଁ ଆପଣଙ୍କୁ ଦେଖେଇ ଦେବି ମୋ ସ୍ୱାମୀକୁ ମୁଁ ନିଶ୍ଚୟ ଭଲ କରି ଦେଖେଇ ଦେବି ଦେଖେଇ ଦେବି ଦେଖେଇ ଦେବି ବାହାଘର 8 ବର୍ଷ ପରେ ପୁଅ ଜନ୍ମ ହୋଇଥିଲା
সেদিন তবে খুব জোরে হসিছিল আজি সেই পুଅ মরিବାକୁ যাଉଛି তবে হসিব না কান্দিব আরিয়া अल्लाह को मिला भला जिसको कोई ना बोला भगवान ने कोई ना बोला लेकिन ये सारिया कोई ना बुरा तुम्हें जहाँ करो बुरा करो ମୋ ପୁଅର ଯଦି କିଛି ହେଇଯାଏ ତାହେଲେ ଭାବି ନବ ତମେ ମୋ ଭାଗ୍ୟରେ ନଥିଲ